ଆଜି ବ୍ୟାଗ୍ ବସ୍ତାନି ଧରି ହଠାତ୍ କୁଆଡ଼େ ବାହାରିଲୁ? ଚାଲନ୍ତୁ ଆଗକୁ ଦେଖିବା ବ୍ଲଗ୍ରେ। Hello guys, welcome back to my new vlog. ଆଜି ଆମେ ଯାଉଛୁ କୋଚିଂରେ ପିକନିକ୍ ଆଉ ମୋ ସାଙ୍ଗ ଆସି ଯାଉଥିଲା ଆମକୁ ଛାଡ଼ିବା ପାଇଁ। କିଛି ବାଟ ଗଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଷଷ୍ଠାଟି। ଆସି ଦେଖିଲା ବେଳକୁ କିନ୍ତୁ ବସ୍ଟି ଆସିନଥିଲା। କିଛି ସମୟ ୱେଟ୍ କଲା ପରେ ବସ୍ଟି ଆସି ପହଞ୍ଚି ଯାଇଥିଲା ଏବଂ ପିଲାମାନେ ଆସି ପହଞ୍ଚି ଯାଇଥିଲେ। ବସ୍ର ଡ୍ରାଇଭର ଜଣକ ବସ୍କୁ ପୂଜା କରୁଥିଲେ। ପୂଜା ସରିବା ପରେ ଆମେମାନେ ଚଢ଼ି ଯାଇଥିଲୁ ବସ୍ରେ। ମୁଁ ମୋ ସିଟ୍ ନେଇ ବସି ଯାଇଥିଲି ଏବଂ ପିଲାମାନେ ଯିଏ ଯାହାର ସିଟ୍ରେ ବସୁଥିଲେ। ତ ମୋର ସିଟ୍ ପାର୍ଟନର ଥିଲା ଉତ୍କଳ। ଯିଏ ଯାହାର ସିଟ୍ରେ ବସି ସାରିବା ପରେ ସୁରଜ ସାର୍ ଆଟେଣ୍ଡାନ୍ସ ପକାଉଥିଲେ। କିଛି ସମୟ ଗଲା ପରେ ବସ୍ଟି ଆରମ୍ଭ ହୋଇ ଆମ ଲକ୍ଷ୍ୟସ୍ଥଳକୁ ବାହାରିଗଲା। ତାପରେ ମୁଁ ଆଉ ଉତ୍କଳ ଆମ ସିଟ୍ରେ ଟିକେ ମଜାମସ୍ତି କରିଥିଲୁ। ମଜାମସ୍ତି କଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। କିଛି ବାଟ ଗଲା ପରେ ଟୋଲ ଗେଟ୍ ପଡ଼ିଥିଲା। ଟୋଲ ଗେଟ୍ ଗଲା ପରେ ବସ୍ଟି ଆସି ଗୋଟେ ଦୋକାନ ପାଖରେ ରହିଥିଲା। ତାପରେ ଆମେ ସେଇ ଦୋକାନରୁ କିଛି କିଣାକିଣି କରିଥିଲୁ। କିଣାକିଣି ସରିବା ପରେ ଆମେ ଆମ ସିଟ୍ରେ ବସି ଯାଇଥିଲୁ। ତାପରେ ଆରମ୍ଭ ହୋଇ ବାହାରିଗଲା ଆମ ଲକ୍ଷ୍ୟକୁ। ତାପରେ ଆମେ ବସ୍ ଭିତରେ ଟିକେ ନାଚ ଗୀତ କରିଥିଲୁ। ତାପରେ ସମସ୍ତେ ମିଶିକି ଡ୍ୟାନ୍ସ ମଧ୍ୟ କରିଥିଲୁ। ତାପରେ କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ତପ୍ତପାଣି। ଯଦି ଆପଣମାନେ ଜାଣିଛନ୍ତି ଏଇ ଜାଗାଟି କେଉଁଠି ଅବସ୍ଥିତ, ତ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତାପରେ ଆମେ ଦୋକାନକୁ ଆସି ଚାହା ଟିକେ ପିଇଥିଲୁ। ଚାହା ପିଇ ସାରିବା ପରେ ଆମେ ନିଆଁ ଲଗାଇ ଉଷୁମ ହୋଇଥିଲୁ। ତ ଭିଡ଼ିଓଟା ବହୁତ ଲମ୍ବା ହୋଇଥିବାରୁ ମୁଁ ପାର୍ଟ ପାର୍ଟ କରି ଅପଲୋଡ଼ କରିବି। ଦେଖା ହବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ।